ଓଡ଼ିଶାର ମାନେ ଲୋକଙ୍କ ସଂସ୍ପର୍ଶକୁ ଆସିଛି। ରଙ୍ଗିଲା ସାଲା ଫୁଲ୍ ରଙ୍ଗିଲା, ଆମେ ଆସି ଅଲିଭାର ଘରେ ପହଞ୍ଚିଗଲା। ଆମେ ଅଲିଭାକୁ ଫୋନ୍ କରି ବାରମ୍ବାର କହିଥିଲା, ଠିକ୍ 12ଟାରେ ଆସି ପହଞ୍ଚିବ ଏ ରଙ୍ଗିଲା। ହେଲେ ଏ ପର୍ଯ୍ୟନ୍ତ ସେ ସୁନ୍ଦରୀ ଅଲିଭାର ଦେଖା ନ ମିଳିଲା। ଆପଣମାନଙ୍କ ଜୀବନ, ଆପଣମାନଙ୍କ ଆଶୀର୍ବାଦ ଆଉ ଆଶା ଆକାଂକ୍ଷାରେ ମୁଁ ଆଜି ଏଇଠି ଅଛି। ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ଗୁରୁ ପ୍ରଦୀପ ସାର୍ଙ୍କ ସଂସ୍ପର୍ଶରେ ଆସିବା ପରେ ମୁଁ ଆଜି ଅଶୋକ ସମ୍ରାଟରେ ଗୋଟେ ଏ ନାଟକରେ ଖଳନାୟକ ଭଳି ଭୂମିକାରେ ଅଭିନୟ କରୁଛି। ଲାଇଫରେ ନୂଆ ନୂଆ ଅନୁଭୂତି ନେଇ ମୁଁ ଏଠିକି ଆସିଛି ଖଣ୍ଡଗିରି, ଯେଉଁଟା କୁମ୍ଭମେଳା ଭାବେ ସାରା ଓଡ଼ିଶାରେ ପରିଚିତ। ସେ କୁମ୍ଭମେଳାରେ ଆଜି ମୁଁ ଯାତ୍ରା କରୁଛି। ମନ ଭିତରେ ଯେତିକି ଯେତେ ବି ଧକ୍ ଧକ୍ ହେଉଛି, ସେଇଟା କହି ହେଉନି ଯେ କେତେ ଏକ୍ସାଇଟେଡ଼ ବି ଅଛି ମୁଁ ଯାତ୍ରା କରିବା ପାଇଁ। ଆଉ କଣ? ମୁଁ ଗୋଟେ ଭିନ୍ନ ଏକ ଚରିତ୍ରରେ ଅଭିନୟ କରୁଛି, ଯେଉଁଠି ଯେଉଁ ଚରିତ୍ର ସାର୍ଙ୍କର ଗୋଟେ ଅଲଗା ପ୍ରକାର ଲେଖା ଟାଇପ୍ଟା, ସବୁ ଶେଷରେ ଲାରେ ଲାରେ ସରୁଛି, ପ୍ରତ୍ୟେକଟି ଶବ୍ଦ ଶେଷରେ ଲାରେ ସରୁଛି। ସେଇ ସାର୍ଙ୍କର ଗୋଟେ ମାନିଆ ଅଛି ସେ ଡାଇଲଗ୍ରେ, ସେ ଡାଇଲଗ୍ଟା ଭଲ ଓଡ଼ିଶା। ଆଇବ୍ରୋଟିକୁ ଖଣ୍ଡ ଖଣ୍ଡ ଖଣ୍ଡେ କାଟୁଛନ୍ତି ଆଇବ୍ରୋଟା, ଏ କ'ଣ ଯାତ୍ରା ଦରକାର ଥିଲା ଏ ସିନ୍ରେ? ନା, ସେମିତି କିଛି ଦରକାର ନଥିଲା। ମୋର ଗୋଟେ ରୁଚି ଯେ ମୋତେ ଟିକେ ଭଲ ଲାଗେ ମୁହଁକୁ ଟିକେ ଡିଜାଇନ୍ କରିବା ପାଇଁ, ଏକ୍ସପ୍ରେସନ୍ ଲୁକ୍ ଅଲଗା ଆସିବ, ସେଥିପାଇଁ କରିଛି। ଏମିତିଆ କଟିଂ କଲେ ଘରେ କିଛି କୁହନ୍ତି ଦେଖିଲେ? ଘରେ ତ ମୋ ନିଶା ଏଇଟା, ମୋ ପେସା ବି ଏଇଟା। ଆଉ ମୁଁ ଗୋଟେ ନିଶାରେ ଏଠିକି ଆସିଛି, ଯେଉଁଟା ମୋର ଏଇଟା ପେସା ବନିଯାଇଛି। ଭଗବାନଙ୍କ ଦୟାରୁ ଘରେ ସେମିତି କିଛି କୁହନ୍ତିନି। ତଥାପି ବେଳେବେଳେ ମା କୁହନ୍ତି, କ'ଣ ପାଇଁ ଏଗୁଡ଼ା କରୁଛୁ ଏଗୁଡ଼ା ଟିକେ। ମୁଁ କହେ, ମୁଁ ଆଜିକା ଡେଟ୍ରେ ୟୁନିକ୍ ହେଲାଣି, ପ୍ରତ୍ୟେକ ଜିନିଷ ୟୁନିକ୍ ଜିନିଷ କରନ୍ତି। ଆଉ ୟୁନିକ୍ ଜିନିଷଟାକୁ ମୁଁ କରୁଛି ବୋଲି ୟୁନିକ୍ ମାନେ ପ୍ରଦୀପ ବେହେରା ସାର୍ଙ୍କ ସହିତ ମୁଁ ଆଜି ଅଛି, ଯିଏକି ତାଙ୍କ ପାଇଁ ମୁଁ ଏଠି। ସେଥିପାଇଁ ସିଏ କିଛିଟା ଲୁକ୍ ଦେଖିଛନ୍ତି, ସେଥିପାଇଁ ଏକ ଭିନ୍ନ ଚରିତ୍ର ବି ମୋ ପାଇଁ ଲେଖିଛନ୍ତି। ଆପଣଙ୍କର ଯେଉଁ ଟୀକା ଲଗେଇଛନ୍ତି, ସବୁ ଭିଲାନଠୁ ଟିକେ ନିଆରା। କ'ଣ କହିବେ ସେ ଟୀକାର ରହସ୍ୟ? ଏ ଟୀକା ପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ମୋ କାକା କାହ୍ନା ସ୍ୱାଇଁ। ସେ ତାଙ୍କୁ ମୁଁ ସବୁବେଳେ ଦେଖେ, ଯେତେବେଳେ ସେ ମେକଅପ୍ ହୁଅନ୍ତି, ସେ ସବୁବେଳେ ଟୀକା ଲଗାନ୍ତି। ମୁଁ ଥରେ ପଚାରିଥିଲି, କାକା, ଏମିତି ଟୀକା ଲଗେଇବାର କାରଣଟା? ନା, ସିଏ କୁହନ୍ତି ଟୀକା ହେଉଛି ମାଆଙ୍କ ପ୍ରତୀକ, କାରଣ ମା ତାରିଣୀଙ୍କର ରଙ୍ଗ ହେଉଛି ନାଲି। ସେ ନାଲି ନୀଳ ସବୁ ପ୍ରତ୍ୟେକଟି ରଙ୍ଗକୁ ମିଶାଇ ମୁଁ ଗୋଟେ ନିଜ ପାଇଁ ଗୋଟେ ଭଲ ଲାଗେ ମୋତେ ଏଇ ଜିନିଷଟାକୁ ଇଏ କରିବା ପାଇଁ ଲୋକ। ଯାତ୍ରା ଜଗତରେ କାହାକୁ ଗୁରୁ ବୋଲି ମାନିଛନ୍ତି କି ଇନ୍ସପାୟାର ଦେଇକି କରିଛନ୍ତି ଆପଣଙ୍କୁ? ପ୍ରଥମେ ମୋ ବାବା ମାଙ୍କୁ, ତାପରେ ଗୁରୁ ପ୍ରଦୀପ ବେହେରା ସାର୍, ଗୁରୁ କିଶୋର ଦାସ ସାର୍, ଆହୁରି ବହୁତ ଅଛନ୍ତି। ଏମିତି ଆମର ମୋତେ ମାନେ କେଉଁଟା ଯେଉଁଟା ଆମ ମନ ଭିତରେ ବଳ ଦିଅନ୍ତି, ସେ ହେଉଛନ୍ତି ସମ୍ପନ୍ନ ସ୍ୱାଇଁ, ସୁଲୁ ଆକା, ଆଉ ଆମ ଏଇଠି ଜଣେ ଡ୍ୟାନ୍ସରେ ଅଛନ୍ତି ବୁଟୁ ଆକା ବୋଲି। ଆଉ ଏମିତି ସବୁ ବହୁତ ଅଛନ୍ତି। ଆଉ ଏଠି ପ୍ରାୟ 15ଟି ଯାତ୍ରା ପାର୍ଟି ଖେଳ କରିବେ। ହଁ। ତ ଆପଣଙ୍କ ଯାତ୍ରା ଦେଖିବା ପାଇଁ କାହିଁକି ଆସିବେ ଲୋକ? ଲୋକ କାରଣ ଏ ଯେହେତୁ ଆକୁ ୟୁନିକ୍ ପ୍ରଦୀପ ବେହେରା ସାର୍ ଲେଖିଛନ୍ତି, ତ କିଛିଟା ତା ଭିତରେ ୟୁନିକ୍ ହିଁ ଥିବ। ଲେଖିବା ଆଉ କଳାକାର ତାକୁ ଜୀବନ୍ତ ଭାବରେ ମାନେ ପ୍ରକାଶ ଆମେ କରିବା। କିଛି ନୁହେଁ, ଆମେ କିଛି ନୁହେଁ, ସବୁ ତାଙ୍କ ଦୟା। ଯେଉଁଟା ସତ କଥା, ଆମେ କିଛି ନୁହେଁ, ସବୁ ତାଙ୍କ ଦୟା। କାରଣ ସିଏ ଅଛନ୍ତି ବୋଲି ଆପଣ ମୋତେ ଦେଖୁଛନ୍ତି। ସିଏ ନଥିଲେ ମୁଁ ତାଙ୍କ ବିନା କିଛି ବି ନୁହେଁ। କାରଣ ମୁଁ ଟିକେ ଅଲଗା ପ୍ରକାର ହାର୍ଟ ଟଚିଂ ଲଭ୍ କରେ ସାର୍ ବହୁତ, ମୁଁ କହିହେବନି ସେଟା ଇମାଜିନ୍। ଆପଣ ଏତେ ଭଲ ଦେଖିବା ପାଇଁ, ଆପଣ କେବଳ ଯାତ୍ରା ଜଗତରେ ରହିବା ପାଇଁ ସୀମିତ ହେବା ଚାହୁଁଛନ୍ତି ନା ରୂପେଲି ପରଦାକୁ ମଧ୍ୟ? ନାଇଁ ନାଇଁ, ମୁଁ ଯାତ୍ରା ଜଗତରେ ରହିବି। ରୂପେଲି ପରଦାକୁ ଯିବେନି? ଜାଣିନି ସମୟ କୁଆଡ଼କୁ ଟାଣି ନେବ। ଯଦି ସମୟର ଗତି ମୋ ଆଡ଼କୁ ସେପଟକୁ ଯିବାର ଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି। ବର୍ତ୍ତମାନ ଯୁଗ ଖଳନାୟକ ମାନେ ଯେମିତି ପିୟୁଷ ସାଇ ଅଲଗା ଅଲଗା ୟୁନିକ୍ କ୍ୟାରେକ୍ଟର କରୁଛନ୍ତି। ଆଜ୍ଞା। ଆପଣ ସେମିତି କ'ଣ ୟୁନିକ୍ କରିବାକୁ ଭଲ ଲାଗେ ଯେ ନିଜର ପରିଚୟ ବନେଇ ପାରିବେ? ମୁଁ କର୍ମ କରିବାକୁ ଭଲ ପାଏ। ମୁଁ ଜାଣିନି କିଏ କ'ଣ କରୁଛନ୍ତି, କିଏ କ'ଣ କହୁଛନ୍ତି, ସେଟା ମୁଁ ଜାଣିନି। ମୁଁ ଏବେ ଗୋଟେ ପ୍ରକାର ମଞ୍ଚ ଉପରକୁ ଗଲେ, ମୁଁ ଜାଣିନି, ଗୁରୁଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦରୁ ମୁଁ ଟିକେ ଖୋଲମ ଖୋଲା ହେଇଯାଏ। ତ ମୁଁ ଜାଣିନି ମୁଁ କ'ଣ କରେ। କେବେ ବି ମୁଁ ପ୍ରତ୍ୟେକ ଦିନ ଗୋଟେ କାମ କରିପାରେ ନା, ପ୍ରତ୍ୟେକ ଦିନ ଅଲଗା ଅଲଗା କରିବା ପାଇଁ ମୋତେ ଭଲ ଲାଗେ। ପ୍ରେମ ହେଇଛି? ପ୍ରେମ ଜୀବନରେ ସଫଳ ଆଣେ, ବିଫଳ ବି କରାଏ। ଜୀବନରେ ସେମିତି କିଛି ମୋ ହେଇନି। କେମିତି ଯଦି ପ୍ରେମ ନ ହେଇଥାନ୍ତା, ଆଜି ମୁଁ ଏଠି ନଥାନ୍ତି। ପ୍ରେମ ପାଇଁ ସବୁ କିଛି। ଆପଣଙ୍କୁ ସଫଳ ମିଳିଛି ନା ବିଫଳତା ମିଳିଛି? ସଫଳ, ମୁଁ ସଫଳ। କାହିଁକି ନା ମୁଁ ଯାହାକୁ ପ୍ରେମ ଯାହାକୁ ବି ମୁଁ କରୁଛି, ସେ ଭଲ, ବହୁତ ଭଲ। କାରଣ ସିଏ ଅଛି ବୋଲି ଆଜି ମୁଁ ଏଠି ଜାଗାରେ ଅଛି। ତା ପାଇଁ ମୁଁ ସବୁ କିଛି। ବହୁତ ବହୁତ। ସେ ସବୁବେଳେ ଚାହେଁ ତମେ ଘରୁ ବାହାରିକି ଯାଇ କିଛି ଗୋଟେ କାମ କର। ମୁଁ କିଛି ବି କାମ କରୁନଥିଲି, ଯାହା ବି କରୁଥିଲି ମୁଁ ଗୋଟେ ଫାଇନାନ୍ସ ସେକ୍ଟର ଥିଲି, ଗାଡ଼ି ଫାଇନାନ୍ସ ସେକ୍ଟରରେ ଏମିତି ସବୁ ଛୋଟ ଛୋଟ କାମ କରୁଥିଲି। କିନ୍ତୁ ସିଏ ସବୁବେଳେ ଚାହୁଁଥିଲା ତମେ ଗୋଟେ ସେପାରେଟଲି ଗୋଟେ କାମରେ ଲାଗିବ।